ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟପ୍ରସାଦ ମିଶ୍ର, ୟୁଥ୍ ଭଏସ୍ ଓଡ଼ିଶା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରିବା ସହିତ ବହୁତ ବହୁତ ଧନ୍ୟବାଦ ଦେଉଛି ମୋର ପ୍ରଥମ ଭିଡ଼ିଓକୁ ଆପଣମାନଙ୍କର ଭଲ ପାଇବା, ଏତେ ଭଲ ପାଇବା ଦେଇଥିବା ପାଇଁ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆଜି ଆପଣମାନଙ୍କ ନିକଟକୁ ଆଉ ଏକ ନୂଆ ବିଷୟ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଆସିଛି, ଯେଉଁ ବିଷୟଟି ଉପରେ ବୋଧହୁଏ ଆପଣମାନଙ୍କ ସମସ୍ତେ ଭଲ ଭାବରେ ଆପଣମାନଙ୍କୁ ଜଣାଥିବ, ଆପଣମାନେ ଜାଣିଥିବେ ଏବଂ ବିଭିନ୍ନ ପ୍ରକାର ମତାମତ ଆପଣମାନେ ଏ ବାବଦରେ ଆପଣମାନେ ଦେଇଥିବେ। ତ ଆଜିର ବିଷୟଟି ହେଉଛି ଭୋଟ ଚୋରି ବନାମ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଭାରତୀୟ ନିର୍ବାଚନ ଆୟୋଗ। ଆପଣମାନେ ସମସ୍ତେ ଜାଣିଥିବେ, ବିଗତ ଦିନ ଧରି ସମଗ୍ର ଦେଶରେ ଭୋଟ ଚୋରିର ଗୋଟିଏ ଘଟଣା, ଯାହାକି ଅତ୍ୟନ୍ତ ଚର୍ଚ୍ଚାର ବିଷୟ ପାଲଟିଛି। ତ ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ଭୋଟ ଚୋରି ପ୍ରସଙ୍ଗର କିଛି ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଅଣାଯାଇଥିବା କେତେକ ଅଭିଯୋଗ ବିଷୟରେ ପ୍ରଥମେ ଆମେ ଆଲୋଚନା କରିବା ପାଇଁ ଚାହିଁବା। ତତ୍ପଶ୍ଚାତ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା। ତ ପ୍ରଥମ ଜିନିଷ ହେଉଛି, ଭୋଟ ଚୋରି ପାଇଁ ବର୍ତ୍ତମାନ ସମଗ୍ର ଭାରତବର୍ଷରେ କଂଗ୍ରେସ ତରଫରୁ ଏକ ଭୋଟ ଚୋରିକୁ ବିରୋଧ କରି ଏକ ଯାତ୍ରା ମଧ୍ୟ ବର୍ତ୍ତମାନ ଆରମ୍ଭ କରାଯାଇଛି, ଯାହାକି ବୋଧହୁଏ ବିହାରରେ ଆରମ୍ଭ ହେଉଛି। ଯେହେତୁ ବିହାରରେ ଆଗାମୀ ଦିନରେ ନିର୍ବାଚନ ମଧ୍ୟ ଅଛି, ତ ମାହୋଲ ବିହାରରେ ବହୁତ ବର୍ତ୍ତମାନ ଗରମ ରହିବ। ତ ସେ ପରିପ୍ରେକ୍ଷୀରେ ପୁରା ସମ୍ପୂର୍ଣ୍ଣ ଦେଶର ମାହୋଲ ମଧ୍ୟ ଭୋଟ ଚୋରିକୁ ନେଇ ଗରମ ଅଛି। ବିଗତ ଦିନରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ପ୍ରେସ୍ ବାର୍ତ୍ତା ଆସିଲା ପରେ ଆପଣମାନେ ସମସ୍ତେ ଦେଖିଥିବେ, କେତେକ କ୍ଷେତ୍ରରେ ଲୋକମାନେ ଏହାକୁ ଗ୍ରହଣ କରିଥିଲେ, ଆଉ କେତେକ କ୍ଷେତ୍ରରେ ଇନଷ୍ଟାଗ୍ରାମରେ ଭଲ ଭଲ ମେମ୍ସ ବନେଇକି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ମଜାକ ମଧ୍ୟ ଭାରତୀୟ ୟୁଜର୍ମାନେ ମଜାକ ବନେଇବା ପାଇଁ ପଛକୁ ପଛଘୁଞ୍ଚା ଦେଇନଥିଲେ। ସେ ଯାହା ବି ହଉ, ତ ପ୍ରଥମେ ଆମେ ଆସିବା ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କର ଆରୋପ ଉପରେ, ତାଙ୍କର ସେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଉପରେ ଆଣିଥିବା ଏଲିଗେସନ୍ ଉପରେ ଆମେ ପ୍ରଥମେ ଆଲୋଚନା କରିବା। ତ ଫାର୍ଷ୍ଟ ଥିଙ୍ଗ, ତାଙ୍କର ଯେଉଁ ମୁଦ୍ଦା ଥିଲା ଭୋଟ ଚୋରି, ସେ କହିଥିଲେ ଯେ କି ଫାଇଭ୍ ଟାଇପ୍ସ ଅଫ୍ ଭୋଟ ଚୋରି, ପାଞ୍ଚ ପ୍ରକାର ଉପାୟରେ ଭୋଟକୁ ଚୋରି କରାଯାଇଛି। ତ ଯେଉଁ ପାଞ୍ଚ ପ୍ରକାର ଉପାୟରେ ଭୋଟ ଚୋରି କରାଯାଇଛି, ତା ଭିତରୁ ପ୍ରଥମେ ଯେମିତି ସେ ଗୁଡ଼ାଏ ପଏଣ୍ଟ ଦେଇଥିଲେ, duplicate voters, fake and invalid address, single and single address, many voter, invalid photos, misuse of Form 6, one person, many voter ID। ଏ ମଧ୍ୟ ତାଙ୍କର ଗୋଟେ ଆଲିଗେସନ୍ ଥିଲା। ତ ଆମେ ପ୍ରଥମ ଯେଉଁ ପାଞ୍ଚଟି ମୁଦ୍ଦା ସେ ପଏଣ୍ଟ ଦେଇଥିଲେ, ତ ସେ ପାଞ୍ଚଟି ପଏଣ୍ଟରୁ ଆମେ ଯିବା ହାରି ପ୍ରଥମ ଯଦି ଡୁପ୍ଲିକେଟ୍ ଭୋଟର୍ସ ଉପରକୁ ଯିବା, ତ ଆଉ କିଛି ରିପୋର୍ଟ ଅନୁଯାୟୀ ବି ସେ କହିଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ ଆଉ ଗୋଟେ ଅଭିଯୋଗ, ଆହୁରି ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ବେଙ୍ଗାଲୁରୁର ମହାଦେବପୁରା ଅଞ୍ଚଳରେ 1,00,250 ମତ ଅବୈଧ ଭାବରେ ସୂଚୀରେ ରହିଛି, 11,965 ଡୁପ୍ଲିକେଟ୍ ଭୋଟର, 40,000 ଭୋଟର ଯେଉଁମାନଙ୍କର ପତ୍ତା ସଠିକ୍ ନାହିଁ, ଏକ ଆଡ୍ରେସ୍ ଉପରେ 10,000ରୁ ଅଧିକ ଭୋଟର, ଅନେକ ଜଣେ ଅନେକ ଉଚ୍ଚ ବୟସ୍କ ଲୋକଙ୍କୁ ନୂଆ ଭୋଟର ଭାବରେ ଯୋଗ କରାଯାଇଛି ଏବଂ ତା ସହିତ ସ୍ପେସିଆଲ ଇଣ୍ଟେନ୍ସିଭ୍ ରିଭିଜନ୍ SIR କୁ ଏକ ଅସାଧୁ ପ୍ରକ୍ରିୟା ବୋଲିକିରି ସିଏ ମଧ୍ୟ ଦେଖିଛନ୍ତି, ଯାହାଦ୍ୱାରା କି ସେମାନେ ତାଙ୍କର ଆଉ ଗୋଟେ ଆଲିଗେସନ୍ ଅଛି, ଦଳିତ, ଆଦିବାସୀ, ଗରିବ, ମାଇନରିଟି ଲୋକଙ୍କୁ ଭୋଟ ସୂଚୀରୁ ମଧ୍ୟ ଅନାବଶ୍ୟକ ସ୍ଥଳେ ବାହାର କରାଯାଇଛି। ଇଏ ମଧ୍ୟ ତାଙ୍କର ଗୋଟେ ଆଲିଗେସନ୍ ଅଛି। ଚୁନାବ ଆୟୋଗର ପ୍ରତିକ୍ରିୟା ହେଉଛି ଅଭିଯୋଗ ଭିତ୍ତିହୀନ, ଶପଥପତ୍ର ଦେବା ପାଇଁ ରାହୁଲଙ୍କୁ ଅନୁରୋଧ। ଭୋଟ ଚୋରି ଶବ୍ଦ ବ୍ୟବହାର କରିବା ଏକ ଅପାତ୍ର ଏବଂ ସମ୍ବିଧାନର ଅପମାନ ବୋଲିକିରି ଉଚ୍ଚାରଣ ବୋଲିକିରି କୁହାଯାଇଛି। ଏବଂ ଆୟୋଗ କହିଛି ଯେ ହାଉସ୍ ନମ୍ବର 0 ଭଳି ଶବ୍ଦ ବେଘର ଲୋକଙ୍କ ନିମନ୍ତେ ବ୍ୟବହୃତ ହୁଏ, ଯାହାକୁ ଅନ୍ୟଥା ବ୍ୟାଖ୍ୟା କରାଯାଇଛି। ତ ଇଏ ହେଇଗଲା ରାହୁଲ ଗାନ୍ଧୀଙ୍କର ଆଉ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଆରୋପ ପ୍ରତ୍ୟାରୋପ ଭୋଟ ଚୋରିକି ନେଇକି। ତ ଯଦି ଏତିକି ଏ ଯେଉଁ ଆରୋପ ଆସିଲା, ପ୍ରତ୍ୟାରୋପ ଆସିଲା, ତ ଏ ବିଷୟରେ ମୋର କହିବାର କଥା ହେଉଛି ଯେ ଭୋଟ ଚୋରି କ'ଣ ହେଲା ଆକ୍ଚୁଆଲି? ତ ଏଇ ବିରୋଧୀ ନେତା, ବିରୋଧୀ ଦଳ ନେତାଙ୍କର କହିବା ଅନୁଯାୟୀ ଏଇସବୁ ପ୍ରକ୍ରିୟାରେ ଭୋଟକୁ ଚୋରି କରାଗଲା। ତ ଏବଂ ଏଥିରେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ରହିଛି ବୋଲି ବିରୋଧୀ ମଧ୍ୟ କହୁଛନ୍ତି, ଭାରତୀୟ ଜନତା ପାର୍ଟି। ତ କୌଣସି ବିନା ପକ୍ଷପାତିତାରେ ଗୋଟାଏ ସାଧାରଣ ନାଗରିକ ହିସାବରେ ମୁଁ ଯଦି ଚିନ୍ତା କରେ, ବିଗତ 2019, ବିଗତ 2019 ଇଲେକ୍ସନରେ ବିଜେପି କେତୋଟି ସିଟ୍ ପାଇଥିଲା, ଏ ବାବଦରେ ମଧ୍ୟ ଟିକେ ଆମକୁ ଆଲୋଚନା କରିବାକୁ ପଡ଼ିବ। ପ୍ରଥମ ଜିନିଷ ଏ ଗୋଟାଏ ମୁଦ୍ଦାର ଆବଶ୍ୟକତା ଅଛି। ତ ଏକୁଟିଆ 303 ସିଟ୍ ଜିତିଥିଲା ଭାରତୀୟ ଜନତା ପାର୍ଟି 2019 ନିର୍ବାଚନରେ। 2024 ନିର୍ବାଚନରେ 240 କମିଗଲା ସିଟ୍ ଏବଂ ବାଧ୍ୟ ହୋଇକି ଗୋଟାଏ ଗଠବନ୍ଧନ ଟାଇପ୍ର ସରକାର କେନ୍ଦ୍ରରେ ଗଠନ କରାଗଲା। ଯାହା ହଉ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଭଲ ଥିଲା, ରେଜଲ୍ଟ ଭଲ ଆସିଲା। ତ 303ରୁ 240 ଖସି ଆସିବା ପରେ ବି ଭୋଟ ଚୋରିରେ ଏଲିଗେସନ୍ ଆସିବା ଏବଂ ପୁଣି ପୁନଃ ବିହାର ନିର୍ବାଚନ ପୂର୍ବରୁ ବୋଧହୁଏ ଇଏ ଗୋଟାଏ ପ୍ରକାର ରାଜନୈତିକ ସମୀକରଣର କିମ୍ବା ରାଜନୈତିକ ମାହୋଲ କୌଣସି ପ୍ରକାର ଗୋଟାଏ ତିଆରି ହେଉଥାଇପାରେ, ଇଏ ମୋର ଗୋଟାଏ ସନ୍ଦେହ। ଦ୍ୱିତୀୟ ଜିନିଷ, ଆମେ ପୁଣି ପଳେଇ ଆସିବା ଭୋଟ ଚୋରି ମୁଦ୍ଦାକୁ। ପ୍ରକୃତରେ ଭୋଟ ଚୋରି ହୁଏ କି? ୟେସ୍, ନିଶ୍ଚିତ ଭୋଟ ଚୋରି ହୁଏ। ଆପଣମାନେ ସମସ୍ତେ ନିଜ ନିଜ ଅଞ୍ଚଳରେ ହେଉଥିବା ନିର୍ବାଚନ, ଯେମିତିକି ଆପଣଙ୍କର ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ଆପଣଙ୍କର କ'ଣ ହଉ, ବିଧାନସଭା ନିର୍ବାଚନ ହେଉ, ଏ ପରିପ୍ରେକ୍ଷୀରେ ଆପଣମାନେ ସମସ୍ତେ ଦେଖିଥିବେ ଯେ ଭୋଟ ଚୋରି ଗୋଟେ ପ୍ରକାର ହୁଏ। ତ କେମିତି ହୁଏ, କେଉଁ କାରଣରେ ହୁଏ? ଏଠି ଯେମିତି ସେ ଦେଲେ duplicate voters, fake and invalid address, ଇଏ ତ ଗୋଟେ ଗୋଟେ ରିଜନ୍। ଫିର୍ ବି ଆହୁରି ଅନେକ ରିଜନ୍ ଅଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଭାରତରେ ହେଉଥିବା ପ୍ରତ୍ୟେକ ନିର୍ବାଚନ ସମୟରେ, ଭାରତରେ ହେଉଥିବା ପ୍ରତ୍ୟେକ ନିର୍ବାଚନ ସମୟରେ ସମସ୍ତ ପଲିଟିକାଲ ପାର୍ଟିମାନଙ୍କ ଦ୍ୱାରା ଭାରତୀୟ ଲୋକତନ୍ତ୍ରର ସାମୂହିକ ବଳାତ୍କାର ହେଇଥାଏ, ଆଜି ବି ହେଉଛି, ସମସ୍ତଙ୍କ ଦ୍ୱାରା, ଅଲ୍ ପାର୍ଟି ମେମ୍ବର୍ସ, ସମସ୍ତେ। କେମିତି, ମୁଁ ଆପଣଙ୍କୁ ବୁଝାଉଛି। ଯଦି ଆପଣ କହିଲେ duplicate voter, fake individual address, single address, many voters, invalid photos, misuse of form 6, form 6, misuse of form 6। Form 6 କ'ଣ? Form 6 ହେଉଛି ଆପଣମାନେ ଯେଉଁ ଫର୍ମଟା ଆପ୍ଲାଏ କରୁଛନ୍ତି ନିଜର ଭୋଟର I କାର୍ଡ଼କୁ, ଯେ ଆପଣଙ୍କୁ 18 ବର୍ଷ ହେଇଗଲା, ଆପଣ ଭୋଟର I card ପାଇବାର ହକଦାର, ଆପଣ ଆପ୍ଲାଏ କରିବା ପାଇଁ ଯେଉଁ ଫର୍ମ, ସେ ଫର୍ମ ହେଉଛି ଫର୍ମ 6। ୟା କିମ୍ବା ଆପଣ ଭୋଟର I card ଗୋଟେ ଏରିଆରେ ଅଛି, ଆପଣ ଆଉ ଗୋଟେ ଏରିଆରେ ନିଜକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ ଫର୍ମ 6ରେ ଆପ୍ଲାଏ କରିପାରିବେ। ଏଇଟା ଗୋଟେ ଡକୁମେଣ୍ଟ, ମାନେ କ'ଣ, ବହୁତ important document, Government of India and Election Commission of India। ତାର ମଧ୍ୟ ମିସୟୁଜ୍ର ଆଲିଗେସନ୍ ଆସିଛି। ତ ପ୍ରତ୍ୟେକ, ମୁଁ କହିବା କଥା, ପ୍ରତ୍ୟେକ ପଲିଟିକାଲ ଦଳ କିଭଳି ଭାବରେ ଲୋକତନ୍ତ୍ରର ବଳାତ୍କାର କରନ୍ତି ନିର୍ବାଚନ ସମୟରେ, ତାର ଯେଉଁ ପ୍ରକ୍ରିୟାଟାକୁ, ତାର ଯେଉଁ ଉଦାହରଣଟାକୁ, ତାର ଯେଉଁ କାମ କରିବାର ଶୈଳୀଟାକୁ କଂଗ୍ରେସ ଦଳ ଆଜି ଉଜାଗର କରିଛି। ଏଥିରେ ସମସ୍ତେ ଅଛନ୍ତି, ଯେତେ ଦଳ ଅଛନ୍ତି, ଯେତେ political, each and every political party। How, କେମିତି କେମିତି, ମୁଁ ଆପଣଙ୍କୁ ଅଳ୍ପ ସମୟ ନେଇ ବୁଝେଇବାକୁ ଚାହିଁବି। ଆପଣ ଆପଣଙ୍କ ଗାଁରେ ପଞ୍ଚାୟତ ନିର୍ବାଚନ ସମୟରେ ଯଦି କେବେ ପଞ୍ଚାୟତ ନିର୍ବାଚନରେ ଆପଣ ଥିବେ, ଆପଣ ନିଶ୍ଚିତ ଭାବେ ଅନୁଭବ କରିଥିବେ, କିଛି ବୁଢ଼ାବୁଢ଼ୀ ଲୋକଙ୍କୁ, ବୃଦ୍ଧ ବୟସ୍କ ଲୋକଙ୍କୁ କିଛି ଲୋକ ଆସି ଗାଡ଼ିରେ ବସେଇ, ଅଟୋରେ ବସେଇ ବୁଥକୁ ନେଇଯିବେ ଏବଂ ନେଇକରି ଯିଏ ତାଙ୍କୁ ନେଇକି ଯାଇଥିବ, ସିଏ ତାଙ୍କ ହିସାବରେ ତାଙ୍କୁ ଭୋଟ ଦିଆ କରେଇବେ। ତାଙ୍କର ଆଟେଣ୍ଡାଣ୍ଟ ହେଇକରି ତାଙ୍କୁ କିଛି ପଇସା ଦେବେ। ଇଏ ଚୋରିରେ ଯାଉଛି ନା ଯାଉନି? ନିଶ୍ଚିତ ରୂପେ ଇଏ ମଧ୍ୟ ଚୋରିରେ ଯାଉଛି, ମୋ ହିସାବରେ ମୋତେ ଲାଗୁଛି। ଦ୍ୱିତୀୟ ଜିନିଷ, ଇଭେନ୍ ବହୁତ ଜାଗାରେ ଇଲେକ୍ସନ୍ ଟାଇମ୍ରେ ନଥିବା, ଗାଁରେ ନଥିବା ଲୋକ ୟା ସହରରେ ନଥିବା ଲୋକମାନଙ୍କର ଭୋଟ ମଧ୍ୟ ବିଭିନ୍ନ ଦଳୀୟ ଲୋକ ଯାଇକି ବୁଥରେ ତାଙ୍କ ଭୋଟ ମଧ୍ୟ ଦେଇଥାନ୍ତି। ହେଉଛି ନା ହେଉନି? ନିଶ୍ଚିତ ହେଉଛି। ମୁଁ ନିଜେ ଏହା ମଧ୍ୟ ଦେଖିଛି। ମୁଁ ଗୋଟେ ଜାଗାରେ, ଗୋଟେ ଜଣେ ଲୋକଙ୍କର ଘର ଗୋଟେ ଜାଗାରେ, ସେ ଜବ୍ କରୁଛନ୍ତି ଗୋଟେ ଜାଗାରେ। ତାଙ୍କ ଘର ଯେଉଁଠି, ସେଠି ଗୋଟାଏ ଭୋଟର I card ଅଛି। ଏଠି ଯେଉଁଠି ଜବ୍ କରୁଛନ୍ତି, ସେଠି ମଧ୍ୟ ଗୋଟାଏ ଭୋଟର I card ଅଛି। ସିଏ ମଧ୍ୟ ଏଠି ଭୋଟ, ଯେହେତୁ ଅଦର ଡିଷ୍ଟ୍ରିକ୍ଟ ରହୁଛି, ସେମ୍ ଡିଷ୍ଟ୍ରିକ୍ଟ ରହୁନାହିଁ, ତ ସୋ that ଡେଟ୍ରେ ମଧ୍ୟ ଏପଟ ସେପଟ ରହୁଛି। ଆଉ ତାଙ୍କର ସେପଟ, ତାଙ୍କ ନିଜ ହୋମ୍ ଡିଷ୍ଟ୍ରିକ୍ଟ ଯେଉଁଟା ପରମାନେଣ୍ଟ ଆଡ୍ରେସ୍ରେ ଗୋଟେ ଡେଟ୍ରେ ଇଲେକ୍ସନ୍ ଥାଏ, ପ୍ରେଜେଣ୍ଟ ଆଡ୍ରେସ୍ରେ ଆଉ ଗୋଟେ ଇଲେକ୍ସନ୍। ତ ସୋ that ସେ ଏଠି ବି ଇଲେକ୍ସନ୍ ଦେଉଛନ୍ତି, ଭୋଟିଂ ବି ଦେଉଛନ୍ତି, ସେଠି ବି ଭୋଟିଂ ଦେଉଛନ୍ତି। ଇଏ ବି ଭୋଟ ଚୋରିରେ ଯାଉଛି କି ନାହିଁ? ନିଶ୍ଚିତ ରୂପେ ଯାଉଛି। ଭୋଟକୁ ମ୍ୟାନିପୁଲେଟ୍ କରି, ଭୋଟରଙ୍କୁ ମ୍ୟାନିପୁଲେଟ୍ କରି ଅର୍ଥ ସାହାଯ୍ୟରେ ମତାମତ ବଦଳେଇବା, ଇଏ ମଧ୍ୟ ଭୋଟ ଚୋରିରେ ଯାଉଛି। ଆଉ ସବୁଠୁ ବଡ଼ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ପ୍ରତ୍ୟେକ ଦଳର କାର୍ଯ୍ୟକର୍ତ୍ତା ଏହାକୁ କରୁଛନ୍ତି। ଆଉ ଏହା ଆଜି ନୁହଁ, ଆବହମାନ କାଳରୁ ଚାଲି ଆସିଛି। ଯେଉଁ ଟାଇମ୍ରେ ଆପଣଙ୍କର ବାଲାଟ ବକ୍ସ ସିଷ୍ଟମ୍ ଥିଲା, ବୁଥ୍ ପୁରା ବୁଥକୁ ବୁଥ୍ ଟ୍ୟାମ୍ପରିଂ ହେଇଯାଉଥିଲା, ବାଲାଟ ବକ୍ସ ନେଇକି ପୋଖରୀରେ ଫୋପାଡ଼ି ଦିଆଯାଉଥିଲା। ଆମେ ନିଜେ ଦେଖିଛୁ ଏସବୁ ଜିନିଷ।